ହାଇକୋର୍ଟରେ ବିଶ୍ୱବିଦ୍ୟାଳୟ ଅଧିନିୟମ ମାମଲା ଜେଏନ୍ୟୁର ପୂର୍ବତନ ପ୍ରଫେସର ଅଜିତ ମହାନ୍ତି କଲେ ଚ୍ୟାଲେଞ୍ଜ। ଏହା ଉପରେ କୋର୍ଟ ବିଚାର କରି ନିର୍ଣ୍ଣୟ ଦିଅନ୍ତୁ ବୋଲି ଏହି ପିଟିସନରେ ସେ ଉଲ୍ଲେଖ କରିଛନ୍ତି। ସଂଖ୍ୟାଗରିଷ୍ଠତାର ବଳ ଦେଖାଇ ଏହାକୁ ବିଧାନସଭାରେ ରାଜ୍ୟ ସରକାର ପାରିତ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ହାଇକୋର୍ଟରେ ସେ ବିଭିନ୍ନ ଦିଗକୁ ନେଇ ଏହି ଅଧିନିୟମକୁ ଚ୍ୟାଲେଞ୍ଜ କରିବା ସହ ପିଟିସନ ଦାୟର କରିଛନ୍ତି। ସେଗୁଡ଼ିକ ହେଲା, ସଂସଦୀୟ ଆକ୍ଟର ଏହି ଅଧିନିୟମ ବିରୋଧାଚରଣ କରୁଛି, ୟୁଜିସି ଗାଇଡ୍ଲାଇନ୍ର ଏହି ଅଧିନିୟମ ଉଲ୍ଲଂଘନ କରିଛି, ଲୋକସେବା ଆୟୋଗ ଦ୍ୱାରା ବିଶ୍ୱବିଦ୍ୟାଳୟ ପ୍ରଫେସନ ଚୟନ କରିବା ଆଇନଗତ ବାଧା ଅଛି, ସିନେଟ୍କୁ ଉଚ୍ଛେଦ ନ କରି ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା, କୁଳପତି ଚୟନରେ ପ୍ରଶାସନିକ ଅଧିକାରୀଙ୍କ ସାମିଲ ହେବା ଉଚିତ ନୁହେଁ, ବିଶ୍ୱବିଦ୍ୟାଳୟ ଅଧିନିୟମର ଭିଜନ କ'ଣ ରହିଛି ସେ ବିଷୟରେ ସ୍ପଷ୍ଟ କରୁ ଉଚ୍ଚଶିକ୍ଷା ବିଭାଗ। ଖାଲି ଏତିକି ନୁହେଁ, ଯେଉଁ ପ୍ରଫେସର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଡିଗ୍ରୀ ଦେଇଥିଲେ ତାଙ୍କୁ ଆଜି ଏହି ଅଧିନିୟମ କୁଠାରାଘାତ କରିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଜେଏନ୍ୟୁର ପୂର୍ବତନ ପ୍ରଫେସର ଅଜିତ ମହାନ୍ତି। ପାର୍ଲାମେଣ୍ଟାରୀ ଆକ୍ଟ ଯେଉଁଟା ୟୁଜିସି ଆକ୍ଟ, ଏହାର ବିରୁଦ୍ଧାଚରଣ କରୁଛି। କୁଳାଧିପତିଙ୍କର ଯେଉଁ କ୍ଷମତା ଏବଂ କୁଳପତିଙ୍କର ଯେଉଁ କ୍ଷମତା, ସିଣ୍ଡିକେଟ୍ କିପରି ହେବ, ସିନେଟ୍ କିପରି ରହିବ, ଏସବୁ ବିଷୟରେ ଯାହା ଯାହା ୟୁଜିସି ଗାଇଡ଼ଲାଇନ୍ ଅଛି, ଶିକ୍ଷକମାନଙ୍କର ସିଲେକ୍ସନ୍ କେମିତି ହେବ, ଏ ୟୁଜିସି ଗାଇଡ଼ଲାଇନ୍ର ଏଗୁଡ଼ାକ ବିରୁଦ୍ଧାଚରଣ। ଆମର ଆଶା କରିବା କଥା ତାଙ୍କଠୁ ଯେ ସେ ଅନ୍ତତଃ ବୁଝିବେ ଯେ ବିଶ୍ୱବିଦ୍ୟାଳୟ କ'ଣ। ସେପଟେ ପ୍ରଫେସର ଅଜିତ ମହାନ୍ତିଙ୍କ ଏହି ପଦକ୍ଷେପକୁ ସମର୍ଥନ କରିଛନ୍ତି ପୁରାତନ ଛାତ୍ର ନେତା ଓ ବିରୋଧୀ। ରାତାରାତି ଅଧିନିୟମ ଆଣି ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ଉପରେ କୁଠାରଘାତ କରିଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତଶେଖର। ଅନ୍ୟପଟେ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ଦୃଢ ନିନ୍ଦା କରିଛନ୍ତି। ବେଆଇନ ଭାବରେ, ଅସାମ୍ବିଧାନିକ ଭାବରେ ଗୋଟେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଆଣିଲେ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ ଯେଉଁ ସରକାରଙ୍କର ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ତା ବିରୁଦ୍ଧରେ କେସ୍ କରିଛନ୍ତି। ଭଲ କଥା ହେଉଛି ଯେ ଶିକ୍ଷା ସମାଜ, ଶିକ୍ଷାବିତ୍ମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ୟା ବିରୁଦ୍ଧରେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି। ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ଆଣିଛନ୍ତି ଏବଂ ସେଥିପାଇଁ ବିଲ୍ ପାରିତ କରିଛନ୍ତି ବିଧାନସଭାରେ, ତାହା ଏକ କଳା ବିଲ୍। ପ୍ରଫେସର ଅଜିତ ମହାନ୍ତି ହାଇକୋର୍ଟରେ ଯେଉଁ କେସ୍ କରିଛନ୍ତି ମୁଁ ତାକୁ ସ୍ୱାଗତ କରୁଛି। ଯେଉଁ ଆବେଦନ କରିଛନ୍ତି, ଯେଉଁ ପିଟିସନ କରିଛନ୍ତି, ମୁଁ ଆଶା କରୁଛି ମାନ୍ୟବର ହାଇକୋର୍ଟ ଏହା ଉପରେ ନିଶ୍ଚିତ ଭାବରେ ରାୟ ଦେବେ। ବିଧାନସଭାରେ ଓଡ଼ିଶା ସରକାର ଯେଉଁଭଳି ଭାବେ ଗୃହୀତ କରାଇଛନ୍ତି, ଆମେ ତାକୁ ସେହିଦିନ ହିଁ ବିରୋଧ କରିଛୁ, ଯେତେବେଳେ ଅଧ୍ୟାଦେଶ ଫର୍ମରେ ଥିଲା ତାକୁ ବି ବିରୋଧ କରିଥିଲୁ। ବିଶ୍ୱବିଦ୍ୟାଳୟ ବିଲ୍ ବିଶ୍ୱବିଦ୍ୟାଳୟ ଗଣତାନ୍ତ୍ରିକ ଢାଞ୍ଚାର ବିରୋଧୀ, ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତାର ବିରୋଧୀ, ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ କ୍ଷମତାର ବିରୋଧୀ ଏବଂ ଭାଇସ୍ ଚାନ୍ସେଲର୍ମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଇଛି। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟ ଅଧିନିୟମକୁ ନେଇ ଶିକ୍ଷାବିତ୍, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଅନ୍ୟପଟେ ବିରୋଧୀ ଏହାକୁ ନେଇ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଏହି ଅଧିନିୟମକୁ ଏବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।